ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓଟି ବନେଇବାର କାରଣ ଏହିକି ଯେ ବର୍ତ୍ତମାନ ଏବେ ବାହାଘର ସିଜିନ୍ ଚାଲିଛି। ବାହାଘର ସିଜିନ୍ ମାନେ ଭୋଜି ଭାତ। ସେଇ ଭୋଜି ଭାତ କଥାରୁ ଗୋଟିଏ କଥା ମନେ ପଡ଼ିଯାଉଛି, ମୋତେ କାହିଁ ଏବେ ଯେଉଁ ଭୋଜି ଭାତ ସେତେ ଶାନ୍ତି ଲାଗୁନି। ଅବଶ୍ୟ ଏବେ ସବୁ ଆଇଟମ୍ ବଢ଼ିଯାଇଛି, ମଟନ୍, ଚିକେନ୍, ଷ୍ଟାର୍ଟର୍ ଆଇଟମ୍ ସବୁ ବଢ଼ିଯାଇଛି, କିନ୍ତୁ ମୋତେ କାହିଁକି ନା କାହିଁକି ସେ ପୁରୁଣା ଭୋଜିଟି ମାନେ ଭାରି ଶାନ୍ତି ଲାଗେ। ଗାଁ ପିଲାମାନେ ବାଢ଼ିକି ଦିଅନ୍ତି କାନିକା, ଡାଲି, ମାଛ, ମୁଢ଼ି ଘାଣ୍ଟ, ଖଟା, କ୍ଷୀରି। ଏଇ ଯେଉଁ ଆଇଟମ୍ରେ ଯେଉଁ ଶାନ୍ତି ଥିଲା, ଆଜିକାଲି ବହୁତ ପ୍ରକାର ଆଇଟମ୍ରେ ସେ ଶାନ୍ତି ନାହିଁ। ସତ କଥା, ସେତେବେଳେ ଭୋଜି ଭାତ ଭାରି ଶାନ୍ତି ଲାଗେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓଟି ବନେଇବାର କାରଣ ଏହିକି ଯେ ବର୍ତ୍ତମାନ ଏବେ ବାହାଘର ସିଜିନ୍ ଚାଲିଛି। ବାହାଘର ସିଜିନ୍ ମାନେ ଭୋଜି ଭାତ। ସେଇ ଭୋଜି ଭାତ କଥାରୁ ଗୋଟିଏ କଥା ମନେ ପଡ଼ିଯାଉଛି, ମୋତେ କାହିଁ ଏବେ ଯେଉଁ ଭୋଜି ଭାତ ସେତେ ଶାନ୍ତି ଲାଗୁନି। ଅବଶ୍ୟ ଏବେ ସବୁ ଆଇଟମ୍ ବଢ଼ିଯାଇଛି, ମଟନ୍, ଚିକେନ୍, ଷ୍ଟାର୍ଟର୍ ଆଇଟମ୍ ସବୁ ବଢ଼ିଯାଇଛି, କିନ୍ତୁ ମୋତେ କାହିଁକି ନା କାହିଁକି ସେ ପୁରୁଣା ଭୋଜିଟି ମାନେ ଭାରି ଶାନ୍ତି ଲାଗେ। ଗାଁ ପିଲାମାନେ ବାଢ଼ିକି ଦିଅନ୍ତି କାନିକା, ଡାଲି, ମାଛ, ମୁଢ଼ି ଘାଣ୍ଟ, ଖଟା, କ୍ଷୀରି। ଏଇ ଯେଉଁ ଆଇଟମ୍ରେ ଯେଉଁ ଶାନ୍ତି ଥିଲା, ଆଜିକାଲି ବହୁତ ପ୍ରକାର ଆଇଟମ୍ରେ ସେ ଶାନ୍ତି ନାହିଁ। ସତ କଥା, ସେତେବେଳେ ଭୋଜି ଭାତ ଭାରି ଶାନ୍ତି ଲାଗେ। ଜୟ ଜଗନ୍ନାଥ।